ହେଲା କି ମାମୁ ଏ ଛେନା ଗୁଣ ହେଲା ଛେନା ଗୁଣ ତୁମେ କଣ କହୁଛ ମାମୁ ମୁଁ କିଛି ବି ବୁଝିପାରୁନି ଯାହା କହିବାର କଥା ସିଧା ସିଧା କହୁନା ଆଉ ତୁ ହଉଛୁ ରାଜପୁତ୍ର ହଁ ତୁ ଯଦି ଏମିତି କାମ କରିବୁ ତାହେଲେ ପ୍ରଜାମାନେ କଣ କରିବେ କଣ କହିବେ ଆଉ ତୋ ପିତ ପଦକୁ ଯାଇ ସେନେ ସାମନ୍ତ କରି ବାଜା ବଜେଇ ତୋ ବାହାଘର ମୁଁ ଟିକେ ଟେଷ୍ଟ ସ୍ୱପ୍ନ ଦେଖିଥିଲି ଏକଥା ଯଦି ତୋ ପିତାକୁ ନ କହିବୁ ତାହେଲେ କଥାଟା ଭଲ ହେବ ନାହିଁ ସତରେ ରାଜକୁମାରୀ ମାମୁ ଠିକ କହୁଛନ୍ତି ମୁଁ ମୋ ରାଜ୍ୟକୁ ଯାଇ ମୋ ପିତାମାତାଙ୍କୁ କହି ତୁମକୁ ବାହା ହୋଇ ମୋ ସାଥିରେ ନେଇଯିବି ରାଜକୁମାରୀ ଆପଣଙ୍କୁ ଯେତେବେଳେ ମୁଁ ମନରେ ଭଲ ପାଇଛି ଆପଣ ମୋତେ ନିଶ୍ଚୟ ନିଜ ସାଥିରେ ନେଇଯାଆନ୍ତୁ ହଁ ରାଜକୁମାରୀ ମୁଁ ତୁମକୁ କଥା ଦଉଛି ମୁଁ ତୁମ ପାଖକୁ ଶୀଘ୍ର ଫେରି ଆସିବି ରାଜକୁମାରୀ ସତରେ ହଁ ରାଜକୁମାରୀ ଆରେ ଚାଲ ଯିବାକୁ ହବ ଆରେ କହିବୁ ଚାଲ ଅତି ଶୀଘ୍ର ଯିବା
ତୁ ତାହାକୁ ମୋ ଠାରୁ ଦୂରେଇ ଦଉଛୁ। ମୁଁ ଏବେ କଣ କରିବି? ମୋ ବାପା ଫେରି ଆସିବେ ପର୍ଯ୍ୟନ୍ତ ସେ ମୋ ପାଖକୁ ଫେରି ଆସିବେ ମୁଁ ନିଶ୍ଚୟ ତାଙ୍କୁ ଅପେକ୍ଷା କରି ରହିଥିବି। ମୁଁ ନିଶ୍ଚୟ ତାଙ୍କୁ ଅପେକ୍ଷା କରି ରହିଥିବି। अधूरा नहीं